ଟାଇମ୍ସକୁ ସ୍ୱାଗତ କରୁଛି। 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ରାଜ୍ୟ ବିକାଶ ତ୍ୱରାନ୍ୱିତ ହୋଇଛି ବୋଲି କହିଛନ୍ତି। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ବେଳକୁ ଏକ ସଶକ୍ତ ଓଡ଼ିଶାର ସ୍ୱପ୍ନ ନିଶ୍ଚୟ ସାକାର ହେବ ବୋଲି ସେ କହିଛନ୍ତି। ରାଜ୍ୟର ମହିଳା ସଶକ୍ତିକରଣ ପରିବର୍ତ୍ତନର ଯୁଗ ସୃଷ୍ଟି କରିଛି। ଏହି ଅବସରରେ ସେ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆଜାଦ, ଡକ୍ଟର ଆମ୍ବେଦକର, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ନବକୃଷ୍ଣ ଚୌଧୁରୀ, ପାର୍ବତୀ ଗିରି, ଡକ୍ଟର ହରେକୃଷ୍ଣ ମହତା ଓ ବିଜୁ ପଟ୍ଟନାୟକଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଦେଶର ଏକତା ଓ ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଅମର ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ କହିଛନ୍ତି ଯେ ଆମ ସମ୍ବିଧାନ ଏକ ଆଦର୍ଶ ସମ୍ବିଧାନ। ଆମ ଗଣତନ୍ତ୍ରର ଆତ୍ମା ଏକ ମହାନ ଦେଶର ନାଗରିକ ଭାବରେ ଆମର ସକଳ ଶକ୍ତିର ଆଧାର ହେଉଛି ଆମର ସମ୍ବିଧାନ। ଏକ ସମୃଦ୍ଧ ତଥା ନ୍ୟାୟପୂର୍ଣ୍ଣ ସମାଜ ଗଠନ ପାଇଁ ଏହା ଆମକୁ ସବୁବେଳେ ପ୍ରେରଣା ଦେଇ ଚାଲିଛି। ବିଶ୍ୱକପ୍ ହକିର ମାହୋଲ ଏବେ ସାରା ରାଜ୍ୟକୁ ଉତ୍ସବ ମୁଖର କରିଛି। ସାରା ବିଶ୍ୱର ନଜର ଓଡ଼ିଶା ଉପରେ ରହିଛି। 2-2 ଥର ଆମେ ବିଶ୍ୱକପ୍ ହକି ସଫଳତାର ସହ ଆୟୋଜନ କରିଛୁ। ଏହା ସାରା ଦେଶ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର କଥା। କେବଳ କ୍ରୀଡ଼ା ନୁହେଁ, ଆମର ଶିଳ୍ପ ବିକାଶର ଯାତ୍ରା 10 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଓ 10 ଲକ୍ଷ ନିଯୁକ୍ତି ସୁଯୋଗ। ଆମର ମା ମାନଙ୍କ ସଫଳତାର କାହାଣୀ ସ୍ୱୟଂ ସହାୟକ ଗୋଷ୍ଠୀରୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉଦ୍ୟୋଗୀ ହେବାର ସୁଯୋଗ ଦେଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ପ୍ରତିବଦ୍ଧତା 5G ସ୍କୁଲ ଟ୍ରାନ୍ସଫର୍ମେସନ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଚାଷୀ ଭାଇଙ୍କ କଲ୍ୟାଣ ଓ ସଶକ୍ତିକରଣ କାଳିଆ ବଳରାମ ଯୋଜନା ଓ ମିଲେଟ୍ ମିଶନ, ଏସବୁ ଆମ ପାଇଁ ନୂଆ ପରିଚୟ ସୃଷ୍ଟି କରିଛି। ଜନମାନସରେ ଏବେ ପରିବର୍ତ୍ତନ ଆସିଛି। ସବୁ କ୍ଷେତ୍ରରେ ଶ୍ରେଷ୍ଠ ହେବା ପାଇଁ ଓଡ଼ିଶା ଉଦ୍ୟମ ଜାରି ରଖିଛି। ଏହା ହିଁ ରୂପାନ୍ତର। 4.5 କୋଟି ଓଡ଼ିଶାବାସୀ ସମସ୍ତେ ଜଣେ ଜଣେ ହେଉଛନ୍ତି ଏ ରୂପାନ୍ତରର ସାରଥୀ। ଏହି ଉତ୍ସାହ ନେଇ ଆମେ ଆଗକୁ ବଢ଼ିଲେ 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ବେଳକୁ ଏକ ସଶକ୍ତ ଓଡ଼ିଶାର ସ୍ୱପ୍ନ ନିଶ୍ଚୟ ସାକାର ହେବ ବୋଲି ସେ କହିଛନ୍ତି। ପ୍ରତିବଦ୍ଧତା ରହିବ, ସଂକଳ୍ପ ରହିବ, ତମାମ ଦେଶରେ ପାଳନ କରାଯିବ ପୂର୍ଣ୍ଣ ସ୍ୱରାଜ୍ୟ ଦିବସ। ମୁଁ ଭାରତବର୍ଷର ଆତ୍ମା ହେଉଛି। ଆସନ୍ତୁ ଦେଖିବା ମହାତ୍ମା ଗାନ୍ଧୀଙ୍କର ମାନସ ପୁତ୍ର ଅନୁଷ୍ଠାନ ଖଦି ବୋର୍ଡରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଖଦି ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟଙ୍କ ଉତ୍ସବ ପାଳନ ଓ ଉଦ୍ବୋଧନ। ଆଜି ବିଶେଷ ଭାବରେ ଭାରତବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିବସ। ଆମେ ଭାରତବାସୀ ଆଜି 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଭାରତବର୍ଷରେ ସମାନତା ପାଇଁ
सोशल जस्टिस सामाजिक न्याय पाए समस्त को समान अधिकार स्वाधीनता पाए एवं विशेष भाव स्वाधीनता संग्राम पाए जातिर पिता महात्मा गांधी को नेतृत्व करे लड़े एवं लड़ी पाए पड़े संविधान रचना करवा पाए जो पीठ इत्यादि कराया तार अध्यक्ष दायित्व नेतृत्व संतुलन दिया डॉक्टर दिया।